ଆଜ୍ଞା, କିଛି ଜାଗା ଏମିତି ଅଛି ଯୋଉଠି ଲୋକମାନଙ୍କର ପାଣି ଫାଣିକୁ ନେଇକି ଯୋଉ ପ୍ରୋବ୍ଲେମଟା, ଆପଣ ଭାବିବେ ଏଇଟା ଟିକେ ଅତ୍ୟଧିକ ହେଇଯାଉଛି, ମାନେ ଏଇଟା ଲିମିଟ୍ କ୍ରସ୍। ତାଙ୍କେ ଯେମିତି ପିଇଲେ ବି ମରିବେ, ନ ପିଇଲେ ବି ମରିବେ, ୟୁଜ୍ କଲେ ବି ମରିବେ, ନ କଲେ ମରିବେ। ସେ ପାଣି ଏମିତି ଅଯୋଗ୍ୟ ଯେ ତାକୁ ପିଇପାରିବେନି, ଆଉ ଯଦି ପିଇଲେ ତାହେଲେ ରୋଗ ହବ। ସେ ପାଣି ଏମିତି ଅଯୋଗ୍ୟ ଯେ ତାହିଁରେ ଗାଧେଇ ପାରିବେନି, ଆଉ ଯଦି ବି ଗାଧେଇଲେ ସେଥିରେ ସ୍କିନ୍ ବେବାନି ହେଇକି ମରିଯିବେ। ତାପରେ ବି ଯେତେବେଳେ ପୁରା ଗୋଟେ ବଡ଼ ଏରିଆଟା ମାତ୍ର ଥିବ, ତାହିଁରେ ଗୋଟେ ବନ୍ଧ ଉପରେ ସମସ୍ତେ ନିର୍ଭର କରୁଥିବେ, ଆର ସେ ବନ୍ଧକୁ କେହି ଜାଗ୍ରତ କରିକି ରଖୁନଥିବେ, ତା ପାଇଁକି ଲକ୍ଷ ଲକ୍ଷ ଥର ଆଙ୍କେ ଯାଇକି ସବୁ ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କର ଗୋଡ଼ ହାତ ତଳେ ପଡ଼ି ନେହୁରା ହେବେ, ପୁରା ଗାଁ ଲୋକ ଜଣେ ଦୁଇ ଜଣ କିଏ ନାହିଁ। ତାପରେ ବି ସରକାର କି ସରକାରୀ ଅଫିସର କିଏ ଆକା କାନ ଦେଉନାହାନ୍ତି କି ଶୁଣୁନାହାନ୍ତି, ସେ ଲୋକମାନେ କରିବେ ତ କ'ଣ କରିବେ? ଏଇଆ କରିବେ। ଆଜ୍ଞା, ଏମିତି ଆପଣ ଯଦି 24 ଦିନ କି 24 ବର୍ଷ ବି ଛିଡ଼ା ହେବେ, ମୋତେ ଆଜ୍ଞା ଲାଗୁନି କି ଏମାନଙ୍କ କାନରେ କଥା ପଶିବ। ମୁଁ ମାଉସୀଙ୍କର କଥା ଶୁଣି ପୁରା ତାଟେକା ଶୁଣୁନାହାନ୍ତି। ବନ୍ଧ ଲାଗି ଧାଇଁ ଧାଇଁ ଆମେ ମରିଗଲୁ, କଲେକ୍ଟର ନିକି କିଛି କଲେକ୍ଟର ନି କଲା, କାଉନସିଲର ନା ଯେତେ କଲୁ କାଉନସିଲର ବି କିଛି ନି କଲା। ଇ ଅବସ୍ଥାରେ ଗାଧୁଛି ପଡ଼ା ଜାକିର ଛୁଆ ପିଲା ବନ୍ଧେ ହେଇକରି ଗାଧୁ। ଆଜି ତମେ ମନେ ଆଇଛ ଯେ କିହିନି ଆବାର ତାଲ ଗାଧି ଆଁ ଠିକାଦାର, ସେ ଠିକାଦାର ବନ କେନ୍ତା ଠିକାଦାର ବନେଇଛି, ଏନ୍ତା ଠିକାଦାର ବନେଇଛି, ଇଟା କାଉନସିଲର ବନେ କରିଛି ଠିକାଦାର ବନେଇ ଦେଇଛି, ବୋଲେ ଟିକେ ଭାବିଛି ଦେଖିକରି ବନାବାର କଥା କି ନାଇଁ। ହଁ, ତାଙ୍କ କିଛି ଦୁନି ବା, ତାଙ୍କ ଆଖି ଫୁଟି ଯାଇଛି, ତାଙ୍କେ ପୁରା କୋଣା ହେଇଯାଇଛନ୍ତି। ମାଉସୀ, ତମେ ଯୋଉ ପାଣିରେ ପଇଛ ମୁଁ ଏଇଟା ବି କହିପାରୁନି, ସେ ପାଣିରୁ ତମେ ଉଠି ଆସ, ସେଥିରେ ସାପ ବେଙ୍ଗ ଜୋକ ପୋକ ସବୁ ଆକା ଅଛନ୍ତି। ମୁଁ ତା ପୂର୍ବରୁ ବା ଜାଣିଛି ଆପଣମାନେ ସେଇ ପାଣି ପିଉଛନ୍ତି, ସେଇ ପାଣିରେ ଗାଧୋଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ କି ପିଉଛନ୍ତି ବୋଇଲେ? ହଁ, ସେ ପାଣି ସେମାନେ ପିଉଛନ୍ତି, ଶୁଣୁନାହାନ୍ତି ମାଉସୀ କହିଲେଣି? ଦେଖି ଆସୁନ ଆଜ୍ଞା, କେତେ ମୁଁଲା ହେଇଛି, କେତେ କେଚଡ଼ା ହେଇଛି, ସେ ପାଣିକେ ଆମେ ଗାଧୁଛୁ, ଆର ସେ ପାଣିକି ଆମେ ବ୍ୟବହାର କରୁଛୁ। ବେମାର ଛେମାର ଆମେ ହେମି ବେଲେ କିଏ ଦେଖବା ଆଜ୍ଞା? ଆମକୁ ଆମର କିଏ ଅଛି ଯେ ଦେଖବା? ବେଲେ ଦେଖି ଆସେ ହତି ଆମେ ଗାଧୁଛୁ। ସେମାନେ ସେମାନେ ଦେଖିବେ କ'ଣ? ଆପଣ ଯେମିତି ପାଣି ସବୁ ପିଉଛନ୍ତି, ଗାଧୋଉଛନ୍ତି, ସବୁ କାଢୁଛନ୍ତି, ସେ ପାଣି ମୁଁ ତାଙ୍କୁ ପିଏଇଦେବେ ତାପରେ ଜାଣିବେ ସେ ଯୋଉ ମିନେରାଲ ୱାଟର ଖୋଲିକି ପି ଦେଉନାହାନ୍ତି, ଇଏ ପୁରା ହାଇଜେନିକ ମିନେରାଲ ୱାଟର, ଏଇଟାକୁ ନେଇକି ତାଙ୍କେ ପିଏଇଦେବେ। ମୁଁ କ'ଣ ବେକାରିଆ ଲୋକ କହୁଛି? ସେଇଟା ମୁଁ ସାର ଆଗି କହିଲେଣି, ମାସେ ହେଲା ଜିଲ୍ଲାପାଳ ଅଫିସ ସାମ୍ନାରେ ସବୁ ୱାର୍ଡ ବାଲେ ତାଙ୍କ ବନ୍ଧ ମାନ ବାବଦରେ ଦାୟୀପତ୍ର ଦେଇଥିଲେ, ତାର କିଛି ଜିଲ୍ଲାପାଳ ନେଇ କଲେ କି ବଲାଙ୍ଗୀର ଚେୟାରମ୍ୟାନ ନେଇ କଲେ କି ବଲାଙ୍ଗୀର ଇଓ ନେଇ କଲେ, ସେତେବେଳେ ବାଧ୍ୟ ହେଇକରି ଜଲ ସତ୍ୟାଗ୍ରହ କରବାର ଲାଗି ବାଧ୍ୟ ହେଲେ 9 ନମ୍ବର ୱାର୍ଡର ମୋର ମା ବହେନ ମାନେ। ଆପଣ ନିଜେ ଟିକେ ବନ୍ଧଟାକୁ ଦେଖନ୍ତୁ, ଏ ବନ୍ଧର ଅବସ୍ଥା କ'ଣ, ଆଉ ଏଠି ପୁରା ଗାଁର ସାଡ଼ର ଲୋକ ଏଇଠି ଏଇ ପାଣି ପିଉଛନ୍ତି, ଏ ପାଣିରେ ଗାଧୋଉଛନ୍ତି, ଆଉ ଏ ବନ୍ଧକୁ ଏଡ଼େ ବଡ଼ ବନ୍ଧ ହେଇଛି, ଥରୁଟେ କିଏ ତାଙ୍କ ଇଚ୍ଛା କରୁନାହାନ୍ତି ଟିକେ ତାକୁ ସେ ପଙ୍କ ଫଙ୍କ କାଢ଼ିକି ସିଏ ଯୋଉ ସବୁ ଦଳବଳ ଘେରିଗଲାଣି ତାଙ୍କୁ କାଢ଼ିବେ? ଲାଷ୍ଟକୁ ମୋତେ କି ନାଗୁଛି କହିଲେ, ଏ ଲୋକମାନେ ଜାଣିଛନ୍ତି ଯେ ଏ ପାଣି ବିନା ତାଙ୍କର ଗତି ନାହିଁ, ସରକାରୀ ଦଳର ଲୋକ କି ଶୁଣୁନାହାନ୍ତି? ଯେମିତି ଦେଖୁନାହାନ୍ତି ଗୋଟେ ଗୋଟେ ଜାଗାରେ ଯୋଉ କ'ଣ ସେଇଟା କହୁଛନ୍ତି, ନିଜ ପକେଟରୁ ପଇସା କାଢ଼ିକି ରାସ୍ତା କାମ କରୁଛନ୍ତି, ସେମିତି ନିଜେ ଆଗେ ସବୁ ସଫା କରିବେ, ତାପରେ କ'ଣ ହବ କହିଲେ? ଯେମିତି ମାଉସୀ କହୁନାହାନ୍ତି, ଭୋଟ ନେଲା ବେଳକୁ ନେଇ ଯାଉଛ ଆଉ ଆଇଲା ବେଳକୁ କ'ଣ ନାହିଁ, ସେମିତି 50 ଥର ଆଜ୍ଞା କଲେକ୍ଟର ଆଜ୍ଞା କହିଲୁ ନ ଯେ ମ୍ୟୁନିସିପାଲିଟିକେ ବି ଗଲୁ ନ ଯେ ତମେ କାହା ଲାଗି ବଡ଼ ପାୱାର ନେଇଛନ୍, ଆମର ଲାଗି ନେଇଛନ୍ ନା? ଆମେ ତାହାକୁ 17 ଥର କହୁଛୁ ଯେ ବନ୍ଧ ଆମର ଖରାପ ହେଇଛି ଖରାପ ହେଇଛି, ବୋଲେ ଆମ ଘରେ କିଛି ନାଇଁ, ଆମେ ବନ୍ଧ ଯେନ୍ତା ପାଣି ବି ଗାଧମୁ, ବୋଲେ ତମେ ସଫା ପାଣି ଗାଧୁଛନ୍, ସେଥିରେ ତାଙ୍କର ମନେ ଖିଆଲ ନାଇଁ ହେବା। ଆଜ୍ଞା, ଏମାନଙ୍କର ପରିସ୍ଥିତି ଦେଖି ଆପଣମାନେ ବି ବୁଝିପାରୁଥିବେ ଯେ ସତରେ ମଣିଷ ପାଣି ମୁନ୍ଦେ ପିଇବାକୁ ପାଉନି, ଆଉ ଏ ପାଣି ପାଇଁ ଏ ଲୋକମାନେ କେତେ ଜଳ ସତ୍ୟାଗ୍ରହ କରନ୍ତୁ କି ଜଳ ଆନ୍ଦୋଳନ କରନ୍ତୁ କି ଜଳରେ ପଡ଼ିକି ତାଙ୍କ ଜୀବନ ବି ଚାଲିଯାଉ, କିନ୍ତୁ ମୋତେ କାହିଁ ଲାଗୁନି ଏଇଠିକାର ଲୋକମାନଙ୍କର ସୁଖ ସୁବିଧା ପାଇଁ ଆମ ସରକାର ଜାଗ୍ରତ ଅଛନ୍ତି, ନଥିଲେ ଏ ଲୋକମାନେ କ'ଣ ଏଇଭଳିଆ ପାଣିକୁ ପିଅନ୍ତେ? ଯଦି ଆପଣ ଏ ଚିତ୍ରଟି ମାତ୍ର ଦେଖୁଛନ୍ତି ଏତିକି ତ ବୁଝିସାରିଥିବେ, ଆପଣଙ୍କୁ ହଠାତ୍ କି ଲାଗିବ ଏନେ କେଉଁ ନାଳିରେ ପଶିଯାଇଛନ୍ତି, କିନ୍ତୁ ଆଜ୍ଞା ଭାବନ୍ତୁ ସେ ସେଇ ପାଣି ପିଉଛନ୍ତି, ସେ ସେଇ ପାଣିରେ ଗାଧୋଉଛନ୍ତି, ସିଏ ବି ମଣିଷ ଆଜ୍ଞା। ଏଇ ଯେଉଁ କଲେକ୍ଟର ଆଜ୍ଞାଙ୍କ ପାଖରେ ତାଙ୍କେ ଯାଇ ଗୁହାରି ପଡ଼ୁଛନ୍ତି, ସେ କଲେକ୍ଟର ଆଜ୍ଞା ସେ ପାଣି ଭିତରେ ପଦରେ ପାଦୁଟେ ଏମିତି ପୁରେଇବେ ନା? ଆଗ ପୁରେଇବେ ନା? ଆଜ୍ଞା ପୁରେଇବେନି,
সেই এরিয়ার দেখে এমএলএ কি এমপি স্যার কু ডাকি কি সে পানির টিকে কইলো গুড় পকাইবে পকাইবে গুড় পকাইবে হাত তো ধইবে নি আও হাত তো বি ধইবে নি